2 ଦିନ ପରେ ସେ ସେଠାରୁ ବାହାରି ଗାଲିଲିକି ଗଲେ। ଭାଓବାଦୀ ସ୍ୱଦେଶରେ ଆଦର ପାଆନ୍ତି ନାହିଁ ବୋଲି ଯୀଶୁ ଆପେ ସାକ୍ଷ୍ୟ ଦେଲେ। ସେ ଗାଲିଲିକି ଆସନ୍ତେ ଲୋକମାନେ ତାହାଙ୍କୁ ଗ୍ରହଣ କଲେ। ଯୀଶୁ ପର୍ବ ସମୟରେ ଜେରୁସାଲମରେ ଯାହା ଯାହା କରିଥିଲେ ସେହିସବୁ ସେମାନେ ଦେଖିଥିଲେ, ଯେଣୁ ସେମାନେ ପର୍ବକୁ ଯାଇଥିଲେ। ଗାଲିଲିର ଯେଉଁ କାନା ନଗରରେ ସେ ଜଳକୁ ଦ୍ରାକ୍ଷାରସ କରିଥିଲେ ସେ ସ୍ଥାନକୁ ସେ ପୁନର୍ବାର ଗଲେ। କଫର୍ନାହୁମରେ ରାଜକର୍ମଚାରୀଙ୍କର ପୁତ୍ର ପୀଡ଼ିତ ଥିଲା। ଯେତେବେଳେ ସେ ପଦାଧିକାରୀ ଶୁଣିଲା ଯେ ଯୀଶୁ ଜିଉଦା ପ୍ରଦେଶରୁ ଗାଲିଲିକି ଆସିଛନ୍ତି, ସେ ତାହାଙ୍କ ନିକଟକୁ ଯାଇ ତାହାଙ୍କୁ ଅନୁରୋଧ କଲେ ଯେପରି ସେ ତାଙ୍କ ପୁତ୍ରକୁ ସୁସ୍ଥ କରନ୍ତି, କାରଣ ସେ ମୃତବତ୍ ଥିଲା। ଯୀଶୁ ତାଙ୍କୁ କହିଲେ, ଚିହ୍ନ ଓ ଅଦ୍ଭୁତ କର୍ମମାନ ନ ଦେଖିଲେ ତୁମମାନେ ବିଶ୍ୱାସ କରିବ ନାହିଁ। ରାଜକର୍ମଚାରୀ ତାହାଙ୍କୁ କହିଲେ, ମହାଶୟ, ମୋ ପିଲାଟି ମରିବା ପୂର୍ବରୁ ଆସନ୍ତୁ। ଯୀଶୁ ଉତ୍ତର ଦେଲେ, ଯାଅ, ତୁମର ପୁଅ ବଞ୍ଚିଲାଣି। ରାଜକର୍ମଚାରୀ ଯୀଶୁଙ୍କର କଥାରେ ବିଶ୍ୱାସ କରି ଚାଲିଗଲେ। ସେ ରାସ୍ତାରେ ଥିଲେ, ତାଙ୍କର ଦାସମାନେ ଭେଟିଲେ ଆଉ କହିଲେ, ଆପଣଙ୍କ ପୁତ୍ର ଠିକ୍ ହୋଇଗଲାଣି, ସେ ବଞ୍ଚିଲାଣି। ସେମାନଙ୍କୁ ପଚାରିଲେ କେଉଁ ଦଣ୍ଡରେ ତାହାର ଉପଶମ ହେଲା। ସେମାନେ କହିଲେ, କାଲି ଦିନ ଗୋଟାଏ ବେଳେ ତାକୁ ଜ୍ୱର ଛାଡ଼ିଗଲା। ଏଥିରେ ପିତା ବୁଝିଲେ ଯେ ଯୀଶୁ ଯେଉଁ ଦଣ୍ଡରେ କହିଥିଲେ ତୁମର ପୁଅ ବଞ୍ଚିଲାଣି, ଆଉ ସେ ଆଉ ତାଙ୍କ ପରିବାରର ସମସ୍ତେ ଯୀଶୁଙ୍କଠାରେ ବିଶ୍ୱାସ କଲେ।